ଜଗତ ଜନନୀ ଘଟଗାଁ ମା ତାରିଣୀଙ୍କ 23ତମ ଚୈତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଏପ୍ରିଲ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏହା ଘଟଗାଁରେ ମହାଡମ୍ବରରେ ପାଳିତ ହେବ। ଚୈତି ପର୍ବରେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ମନ୍ଦିର କର୍ତ୍ତୃପକ୍ଷ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେଖିବା ରିପୋର୍ଟରୁ। ଉତ୍ସବ ମୁଖର ହୋଇଉଠିଛି କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଘଟଗାଁ ପୀଠ। ଧୂପ ଦୀପ କର୍ପୂର ବାସ୍ନାରେ ମନ୍ଦିର ମହମହ ବାସି ଉଠୁଥିବା ବେଳେ ଶଙ୍ଖ ହୁଳହୁଳି ଯୋଡ଼ି ନାଗରା ଓ ମହୁରୀ ଶବ୍ଦରେ ବେଢ଼ା ଉଠୁଛି ପଡ଼ୁଛି। ମାଙ୍କ ନୀତି ପୂଜା ସହିତ ପୀଠରେ ଭାଗବତ ପାଠ, ଚଣ୍ଡୀପାଠ, ହୋମଯଜ୍ଞ ଓ ସତ୍ୟନାରାୟଣ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଘଟଗାଁରେ ଚୈତି ପର୍ବ ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଜି ଚୈତି ପର୍ବର ପ୍ରଥମ ଦିନରେ ମାଙ୍କର ସୁନାବେଶ ଭକ୍ତଙ୍କ ମନ ଛୁଇଁଯାଇଛି। ଆଜି ସକାଳୁ ମାଙ୍କର ସ୍ନାନ କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯିବା ସହିତ ଯଥାରୀତି ଅନୁଯାୟୀ ପୂଜାବିଧିରେ ସକଳ ମଙ୍ଗଳ ଆରତୀ କରାଯାଇଛି। ଏଠି ମାଆଙ୍କ ପାଖକୁ ଆସିଛୁ। ଆଜି ମଙ୍ଗଳବାର ଅଛି, ପଣା ସଂକ୍ରାନ୍ତି ଦେବୀ, ସେଥିଲାଗି ଆସିଛୁ। ମାଆଙ୍କ ଉପରେ ବହୁତ ବିଶ୍ୱାସ ବି ଅଛି, ବୁଲିବା ପାଇଁ ଆସିଛୁ। ମାଆଙ୍କୁ ଆମେ ଯେତେବେଳେ ବିପଦ ଟାଇମ୍ରେ ଡାକିଛୁ, ମାଆ ସବୁବେଳେ ଶୁଣି ଆସିଛନ୍ତି, ଘରେ ବି ଶୁଣିଛନ୍ତି। ଆମେ ଯେତେବେଳେ ବି ଯାହା ବି କିଛି ପ୍ରୋବ୍ଲେମ୍ରେ ପଡ଼ୁ, ସେଇଟା ସବୁବେଳେ ଆମେ ମାନସିକ ରଖିଦେଉ କି ଆମେ ଭଲ କେମିତି ହେଇଯାଉ ଜଲ୍ଦି, ତ ସେଥିପାଇଁ ଆମେ ଆସିଛୁ। ଆଜି ମଙ୍ଗଳବାର ବି ଅଛି, ପୂଜା ମାଆଙ୍କର ବହୁତ ବଡ଼ ପର୍ବ ବି ଚାଲିଛି, ଚୈତି ପର୍ବ, ସେଥିପାଇଁ ଆସିଛୁ। ଚୈତି ପର୍ବର ପ୍ରଥମ ଦିନରେ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ମାଆଙ୍କ ସୁନାବେଶ ଦେଖିବା ପାଇଁ ଘଟଗାଁ ଆସିଛନ୍ତି। ଲୋକଙ୍କମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି, ଏହି ପର୍ବରେ ମାଆଙ୍କର ସୁନାବେଶ ଦେଖିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ମା ତାରିଣୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପୋଲିସ ଓ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଏ ପର୍ବକୁ ଆମେ ଧୁମଧାମରେ ପାଳନ କରୁଛୁ। ଆଜି ମାଆଙ୍କର ଅମୃତବେଳାର ମାଆଙ୍କର ମାଜଣା, ମହାସ୍ନାନ, ବଡ଼ସିଙ୍ଗାର ବେଶ, ସୁନାବେଶ, ଷୋଡ଼ଶୋପଚାର ପୂଜା, ଆମର ବାଲ୍ୟପ୍ରସାଦ ଲାଗି, ମଙ୍ଗଳ ଆଳତୀ, ତା ସହିତ ପଣାଭୋଗ ମାଆଙ୍କର ଆଜି ନବାର୍ଣ୍ଣ ପଣାଭୋଗ ଲାଗିଛି। ଆଜି ପୀଠରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପରାୟଣ, ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ଦାସକାଠିଆ, ଭଜନ ସମାରୋହ, ମଧ୍ୟାହ୍ନରେ ଆପଣଙ୍କର ବିଭିନ୍ନ ମଧ୍ୟାହ୍ନ ଅନୁଷ୍ଠାନ ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାହୋଇଛି। ଆଜି ପ୍ରଥମ ଦିବସରେ ମଙ୍ଗଳବାର ପଡ଼ୁଥିବାରୁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଛନ୍ତି ମାଆଙ୍କ ପାଖରେ। ଆଉ ଗଣିତ ଭକ୍ତମାନେ କେମିତି ସଂଖଳ ସହିତ ପୂଜା କରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାହୋଇଛି। ମାଆଙ୍କର 83ତମ ଚୈତି ପର୍ବ, ବଡ଼ ପର୍ବ, ଯାହାକି 7 ଦିନ ବ୍ୟାପୀ ହୁଏ, ତେଣୁ ପ୍ରଥମ ଦିନ ମଙ୍ଗଳବାର ଆଜି, ତେଣୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ତେଣୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆମ କିପରି ଭକ୍ତମାନେ ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ଆମେ ପ୍ରସ୍ତୁତି କରୁଛୁ। ବିଶେଷ କରି ଅଧିକ ସେବାୟତ ମଧ୍ୟ ପୂଜକ ଭାଇ ମଧ୍ୟ ନିୟୋଜିତ କରୁଛୁ। ବଡ଼ କଥା ହେଲା, ମାଆଙ୍କ ଏହି ପର୍ବରେ 7 ଦିନ ବ୍ୟାପୀ ସୁନାବେଶ ହୁଏ, ଭାଗବତ ପାଠ, ଚଣ୍ଡୀପାଠ, ସତ୍ୟନାରାୟଣ ପୂଜା ସହିତ ଆମର ହଜାର ହଜାର ଭକ୍ତ କିପରି ଦର୍ଶନ କରି ମାଆଙ୍କ ସାନ୍ନିଧ୍ୟ ଲାଭ କରିବେ ସେଥିପାଇଁ ଆମେ ପ୍ରସ୍ତୁତି କରୁଛୁ। ଆଉ ସାଧାରଣ ଦର୍ଶନ ସହିତ ଭୋଗଡାଲା ଧାଡ଼ିର ମଧ୍ୟ ବ୍ୟବସ୍ଥା ଅଲଗା କରିଛୁ, ଯେପରି ଭକ୍ତମାନେ ଭୋଗଡାଲା ଧରି ଗୋଟିଏ ଧାଡ଼ିରେ ଯିବେ ଏବଂ ଅନ୍ୟ ମୁଖଶାଳା ଦେଇ ସାଧାରଣ ଦର୍ଶନ କରିବେ ଏବଂ ମାଆଙ୍କର ସୁନାବେଶ ମଧ୍ୟ ହେବ। ତେଣୁ ମନ୍ଦିର ପରିସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମଚାରୀ ଏବଂ ମନ୍ଦିର କର୍ମଚାରୀ, ପୋଲିସ ଭାଇମାନେ ମଧ୍ୟ ନିୟୋଜିତ ଅଛନ୍ତି, ଭକ୍ତଙ୍କୁ କିପରି ଶୃଙ୍ଖଳା ଦର୍ଶନ କରିବେ। ତେବେ ଏହି ପର୍ବରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଶିଳ୍ପୀଙ୍କ କଳା ପ୍ରଦର୍ଶିତ ହେବା ସହିତ ବିଭିନ୍ନ ଜିଲ୍ଲାର ଲୋକନୃତ୍ୟ ପ୍ରଦର୍ଶିତ ହେବ। ଏଥିସହିତ ଭକ୍ତମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ସହ ପୀଠରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସନ୍ଧ୍ୟାରେ ଆଧ୍ୟାତ୍ମିକ ପ୍ରବଚନ, ବାଦିପାଲା ଆଦି ଅନୁଷ୍ଠିତ ହେବ। କେନ୍ଦୁଝରରୁ ଆତିଶ ପଣ୍ଡିତଙ୍କ ସହିତ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।